ନମସ୍କାର ସାଙ୍ଗମାନେ। ତ ଆଜି ପୁଣି ଫେରିଯିବା ଟିକେ ପିଲାଦିନକୁ। ଗୋଟିଏ ଚାଷୀ ଘରେ ଗରମ ଦିନରେ ସାଧାରଣ ଖାଦ୍ୟକୁ ଅସୀମ ସଂଘର୍ଷ। ତପ୍ତପା ଗ୍ରୀଷ୍ମ ଦିନ, ଖରା ଏମିତି ଯେ ମାଟି ଯେମିତି ଜଳୁଥାଏ। ବାପା ବଡ଼ି ଭୋରରୁ ଉଠି କ୍ଷେତକୁ ଯାଇଥାନ୍ତି। ଖରା ବେଳକୁ ସେ ଘରକୁ ଫେରିଲେ ଦେଖିଲା ବେଳକୁ ବାପା ପୁରା ଝାଳରେ ଭିଜିଥାନ୍ତି। ମୁଁ ଦୌଡ଼ି ଯାଇ ଦୋକାନରୁ ଗୋଟେ ସ୍ପ୍ରାଇଟ୍ଟେ ନେଇ ଆସିଲି ଓ ବାପାଙ୍କୁ ବଢ଼େଇ ଦେଲି। ବାପା ହସିକରି କହିଲେ, "ଆରେ, ଏଇଟା କ'ଣ?" "ବାପାରେ, ଯା, ବୋଉ କ'ଣ ରୋଷେଇ କରିଛି ଦେଖ। ବାସି ପଖାଳ ସାଙ୍ଗକୁ ସଜନା ଛୁଇଁର ଭଜା, ତା ସାଙ୍ଗେ ଇଏ କ'ଣ ସରି ହେବ? ଦେଖ ବାପା, ମୁଁ ହେଲି ଚାଷୀ ଲୋକଟେ, ସେ ଥଣ୍ଡା ମିଠା ପାଣି କ'ଣ ଦେହରେ ଯିବ? ତୁ ବି ମୋ ସହ ଆସ, ଖାଇବୁ, ଏକାବାରେ ପାଦରୁ ମୁଣ୍ଡ ଯାଏ ଥଣ୍ଡା।" ମୁଁ ମନେ ମନେ ହସୁଥାଏ। ସତ କହିଲେ ସାଙ୍ଗମାନେ, ଆଜି ସିନା ସହରର ପକ୍କା ଘର ଓ ଏସି ରୁମ୍ ଅଛି, କିନ୍ତୁ ଆଜି ପାଖରେ ନା ଅଛି ମାଆଙ୍କର ସେଇ ସ୍ନେହର ହାତ ରନ୍ଧା, ନା ବାପାଙ୍କ ଭଲ ପାଇବା। ତ ଷ୍ଟୋରି ଓ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍ ଓ କମେଣ୍ଟ ନିଶ୍ଚୟ କରନ୍ତୁ। ଆଜି ପାଇଁ ରହିଲି। ଜୟ ଜଗନ୍ନାଥ।